ଯେଉଁ କରୋନାର ଦ୍ୱିତୀୟ ଲହରୀ ଯେଉଁ ଆରମ୍ଭ ହୋଇଛି, ସରକାର ତତ୍ପରତା ଦେଖିଛନ୍ତି, ଆପଣଙ୍କୁ କ'ଣ ଚିଠି ହୋଇଛି, ଆପଣ କ'ଣ ପଦକ୍ଷେପ ନେଇଛନ୍ତି? କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯିବା ପାଇଁ ଯାଇଥିବା ଦୃଷ୍ଟିରୁ ରାଜ୍ୟ ସରକାର ଚିନ୍ତିତ, ଏବଂ ସେଥିପାଇଁ ସ୍ପେଶାଲ ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟିଜ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟସ୍, ଯେଉଁଟା ଆମେ ପଞ୍ଚାୟତିରାଜ ବିଭାଗ କହୁଛେ, ସମସ୍ତଙ୍କ ପାଖକୁ ମାର୍ଗଦର୍ଶିକା ଆସିଛି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟା ଫିଜିକାଲ ଡିଷ୍ଟାନ୍ସିଂ ଆମେ କହୁଛେ, 6 ଫୁଟର ଦୂରତ୍ୱ ଏବଂ ମାସ୍କ ପିନ୍ଧିବା, ଏଇଟା ବାଧ୍ୟତାମୂଳକ କରାଯାଇଛି। ଏବଂ ସେ କଥାଟି ତ ଆଇନର ପରିଧି ଭିତରେ ଯେତେ ନ ହେବ, ସଚେତନତାରେ ଆଜ୍ଞା ଅଧିକ ହେବ। ତେବେ ଆଇନଗତ ଭାବରେ ଏଇଟାକୁ ସଚେତନ କରାଇବା ପାଇଁକି ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କୁ ନିଆଳି ପଞ୍ଚାୟତ ସମିତି ପକ୍ଷରୁ ପରାମର୍ଶ ଦିଆହୋଇଛି, ଏବଂ ଆମ ପାଖରେ ଯାହା ଖବର ଅଛି, କେଉଁଠି କେଉଁଠି ଗ୍ରାମ ପଞ୍ଚାୟତମାନେ ଆରମ୍ଭ କଲେଣି, ସମସ୍ତେ ଆରମ୍ଭ କରିବେ। ନିୟମିତ ଭାବରେ ମାସ୍କ ପିନ୍ଧିବା, ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏବଂ ଆଉ ଯାହା ଯାହା ସବୁ କୋଭିଡ଼ ପ୍ରୋଟୋକଲ୍ସ ଅଛି, ସେଗୁଡ଼ାକ ସବୁ ଷ୍ଟ୍ରିକ୍ଟ ଅବଜରଭାନ୍ସ ପାଇଁକି ଲୋକାଲ ଆମର ଆଡ଼ମିନିଷ୍ଟ୍ରେସନ, ନିଆଳି ଆଡ଼ମିନିଷ୍ଟ୍ରେସନ ବର୍ତ୍ତମାନ ତାଙ୍କର ପଦକ୍ଷେପ ଆରମ୍ଭ କରିଛନ୍ତି। ବ୍ୟାପକ ପଦକ୍ଷେପ ହାତକୁ ନିଆଯିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି। ମାନ୍ୟବର ବିଧାୟକ ମଧ୍ୟ ବାରମ୍ବାର ଆଡ଼ଭାଇସ୍ କରୁଛନ୍ତି ସବୁ ବିଭାଗକୁ, ଯେ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ତେ ଗୁରୁତ୍ୱର ସହ ନିଅନ୍ତୁ ଏ କଥାକୁ। ତେଣୁ ମାସ୍କ ପିନ୍ଧିବା, ଆପଣ ଆମେ ତ ଜାଣିଛେ ମାନ୍ୟବର ବିଧାୟକ, ଏଇଟାକୁ ଅଧିକ କ୍ରିୟାଶୀଳ କରାଇବା ପାଇଁକି ପ୍ରତ୍ୟେକ ପରିବାରରେ SHG ଫେଡେରେସନ୍ ଜରିଆରେ ମାସ୍କ ବି ପହଞ୍ଚାଇ ଦେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଗୋଟାଏ ଅପିଲ୍ ଅଛି, ଏବଂ ସେହି ଅନୁଯାୟୀ ଆମେ ଆମର ଫିଲ୍ଡ ଫଙ୍କସନାରିଜ୍ମାନଙ୍କୁ କହିଛେ ଯେ ନିୟମିତ ଭାବରେ ଆୱାର କରନ୍ତୁ ଲୋକଙ୍କୁ, ଯେ ଆମେ ମାସ୍କ ପିନ୍ଧିବାଟା ଅତ୍ୟନ୍ତ କଠୋର ଭାବରେ ମାସ୍କ ପିନ୍ଧିବାଟାକୁ ସମସ୍ତେ ମାନନ୍ତୁ। ପଞ୍ଚାୟତ ସମିତି ପକ୍ଷରୁ ଚେୟାରମ୍ୟାନ୍ ରିଭ୍ୟୁରେ ଅଛନ୍ତି ଯେ ସମସ୍ତେ କେମିତି ନିୟମିତ ଭାବରେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଫିଜିକାଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବେ, ଏ ପାଇଁକି ଆମେ ସଚେତନ ଅଛୁ। ଯେଉଁଠି ଯେଉଁଠି ଡେଭିଏସନ୍ ହେଉଛି, ସେଠି କେମିତି ଆକ୍ସନ୍ ନିଆଯିବ, ସେଥିପାଇଁକି ମଧ୍ୟ ପରାମର୍ଶ ମାନ୍ୟବର ବିଧାୟକ ଦେଉଛନ୍ତି ସମସ୍ତଙ୍କୁ। ସେଇ ଯେଉଁ SRCଙ୍କର ସେଇ ଯେଉଁ ଗାଇଡ଼ଲାଇନ୍ସ ଜାରି କରିଛନ୍ତି, ସେଇଥିରେ ମଧ୍ୟ ହ୍ୟୁଜ୍ ଗ୍ୟାଦରିଂସଟାକୁ ଆଭଏଡ଼ କରୁଛନ୍ତି, ଏବଂ ହ୍ୟୁଜ୍ ଗ୍ୟାଦରିଂ ନ କରାଇବା ପାଇଁକି ମଧ୍ୟ ଆଡ଼ମିନିଷ୍ଟ୍ରେସନକୁ ପରାମର୍ଶ ଦିଆହେଇଛି। ତେଣୁ ପବ୍ଲିକ୍ ପ୍ଲେସ୍ମାନଙ୍କରେ ଯେଭଳି ଅଯଥା ଜନଗହଳି ନ ହେବ, ଏବଂ ଯେଉଁ ଜନଗହଳି, ଯେଉଁଠି ନିତ୍ୟ ନୈମିତିକ ଆବଶ୍ୟକତା ପାଇଁ ଲୋକମାନେ ତ ହାଟ ବଜାରକୁ ଆସିବେ, କିନ୍ତୁ ସେଠି ଯେଭଳି ଗହଳି ନ ହେବ ଏବଂ ଫିଜିକାଲ ଡିଷ୍ଟାନ୍ସିଂଟା ଏନସିଓର କରାହେଇପାରିବ, ସେଥିପାଇଁକି ଲୋକଙ୍କର ସଚେତନତାଟା ଟିକେ ଅଧିକ ମାତ୍ରାରେ ଆବଶ୍ୟକ। ତେଣୁ ଲୋକେ ଟିକେ ସେ ଦିଗରେ ସଚେତନ ହୁଅନ୍ତୁ, ପ୍ରଶାସନ ତାଙ୍କ କାମ ଯାହା ଯାହା କାମ ସେ କାମ କରୁଛନ୍ତି, କରିବେ ମଧ୍ୟ ଆଗକୁ ଲଗାତାର ଭାବରେ। ଏନ୍ କେ ମିଡ଼ିଆ, ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍।